ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଦୁଇ ଦିନ ପରେ ରାଜ୍ୟରେ ହଜାରେ ଟପିଲା ସଂକ୍ରମଣ ଗତ ଚବିଶ ଘଣ୍ଟାରେ ଏଗାରଶହ ବାଇଶ କରୋନା ପଜିଟିଭ୍ ଚିହ୍ନଟ ବିଧାନସଭା ମୌସୁମୀ ଅଧିବେଶନରେ ଏକାଦଶ ଦିନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆଜିଠୁ ଆରମ୍ଭ ରୂପାନ୍ତରିତ ସ୍କୁଲକୁ ମିଳିବ ଇଣ୍ଟରନେଟ୍ ସିସିଟିଭି କ୍ୟାମେରା ଓଡ଼ିଶା ଦୁଇହଜାର ଏକୋଇଶରେ ଶ୍ୱେତପତ୍ର ଜାରି କଲେ ଗୃହ ବିଭାଗ ରାଜ୍ୟରେ ଦିନକୁ ନଅ ଦୁଷ୍କର୍ମ ମାମଲା ବୃଦ୍ଧି ପାଉଛି ନକଲି ଅଫିସରଙ୍କ ଦୌରାତ୍ମ୍ୟ ଭିଜିଲାନ୍ସ କହି ଆରାଇଙ୍କଠାରୁ ପଞ୍ଚାଅଶୀ ହଜାର ଟଙ୍କା ଠକେଇ ପାରାଳାଖେମୁଣ୍ଡି ଦଶବନ୍ତପୁରରେ ଦେଖାଦେଲାଣି କାଶୀପୁର ଚିତ୍ର ବ୍ୟାପୁଛି ଝାଡ଼ାବାନ୍ତି ଜଣେ ମୃତ କୋରାପୁଟ କେରଳରେ ନିଟ୍ ବିବାଦ ପରୀକ୍ଷା ଦେଇ ଆସୁଥିବା ଛାତ୍ରୀଙ୍କୁ ପଚାରିବା ଅଭିଯୋଗରେ ପାଞ୍ଚ ମହିଳା ଗିରଫ ବିଶ୍ୱ ବଜାରରେ ସବୁଜ ସଂକେତ ପରେ ସୁଧୁରିଲା ସେୟାର ମାର୍କେଟ ସେନ୍ସେକ୍ସ ଛଅଶହ ପଏଣ୍ଟ ବୃଦ୍ଧି ବିଶ୍ୱବିଦ୍ୟାଳୟରେ ଅଗଷ୍ଟ ପନ୍ଦର ପର୍ଯ୍ୟନ୍ତ ପ୍ରତି ଘରେ ତ୍ରିରଙ୍ଗା ଅଭିଯାନ ରାଜ୍ୟକୁ ଚିଠି ଲେଖିଲା ୟୁଜିସି ଦ୍ରୌପଦୀଙ୍କ ବିରୁଦ୍ଧରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଇସିଙ୍କ ପାଖରେ ଫେରାର ଦେଲା କଂଗ୍ରେସ ପୁଣି ଥରେ ସଞ୍ଜୟ ରାଉତଙ୍କୁ ଇଡିର ସମନ ଆଜି ହେବେ ହାଜର ରାଞ୍ଚିରେ ହରିୟାଣା ଘଟଣାର ପୁନରାବୃତ୍ତି ଚେକିଂ ବେଳେ ପୁଲିସ୍ ଅଧିକାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଆଗକୁ ଆହୁରି ଶସ୍ତା ହେବ ଖାଇବା ତେଲ ଏହାର ଖୁଚୁରା ଦାମ୍ କମିବା ନେଇ ଆଶା କରାଯାଉଛି ସୁପ୍ରିମକୋର୍ଟରେ ପୂର୍ବତନ ବିଚାରପତି ବିନୀତ ଶରଣ ବିସିସିଆଇ ଲୋକପାଳ ଓ ଏଥିକ୍ସ ଅଫିସର ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଦୁଇ ହଜାର ଏକୋଇଶରେ ନାଗରିକତା ଛାଡ଼ିଛନ୍ତି ଏକ ଦଶମିକ ଛଅ ଲକ୍ଷରୁ ଉର୍ଦ୍ଧ୍ୱ ଭାରତୀୟ ରିପୋର୍ଟ ଶ୍ରୀଲଙ୍କା ଚଉରାଳିଶ ବର୍ଷ ପରେ ଆଜି ପ୍ରଥମଥର ପାଇଁ ସିଧାସଳଖ ରାଷ୍ଟ୍ରପତି ବାଛିବେ ସାଂସଦ ସମଲିଙ୍ଗୀ ବିବାହ ସୁରକ୍ଷା ବିଲ୍ ଆମେରିକା ପ୍ରତିନିଧି ସଭାରେ ପାରିତ ସପକ୍ଷରେ ଶହେ ସତାବନ ଭୋଟ୍ ଚତୁର୍ଥ ରାଉଣ୍ଡରେ ପୁଣି ରୋଷି ସୁନକ ଶୀର୍ଷରେ ପ୍ରଧାନମନ୍ତ୍ରୀ ଦୌଡ଼ରୁ ବାଦ୍ ପଡ଼ିଲେ ଦୁଇ ନେତା ବ୍ରିଟେନ୍ ସବୁ ପିଛିଲା ରେକର୍ଡ଼ ଭାଙ୍ଗି ଦେଇଛି ପାରଦ ଅସହ୍ୟ ଗ୍ରୀଷ୍ମ ଲହରରେ ଭାଜି ହେଉଛି ବ୍ରିଟେନ୍ ସର୍ବଦଳୀୟ ବୈଠକରେ ଜୟଶଙ୍କରଙ୍କ ସ୍ୱୀକାର ଶ୍ରୀଲଙ୍କା ସ୍ଥିତି ଭାରତରେ ଉପଜିବ ନାହିଁ ଆଜି ସିଡବ୍ଲ୍ୟୁଜି ଖେଳାଳିଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି ଅଧିନାୟକଙ୍କ ପୂଜାରାଙ୍କ କୀର୍ତ୍ତିମାନ ଲଡସରେ ହାସଲ କଲେ ପଞ୍ଚମ ଶତକ ଏସିଆନ୍ ୟୁଥ୍ ଓ ଜୁନିୟର୍ ୱେଟ୍ଲିଫ୍ଟିଂ ହାର୍ସଦଙ୍କୁ ସ୍ୱର୍ଣ୍ଣ